ଆଜି ରାଇରଙ୍ଗପୁର କୁର୍ମୀ ଭବନଠାରେ ବାମନଘାଟି କୁର୍ମୀ ସମାଜ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ ସମ୍ମିଳନୀରେ କୁର୍ମୀ ସମାଜ ପକ୍ଷରୁ କୁହାଯାଇଛି, ଓଡ଼ିଶା ସରକାର କୁର୍ମୀମାନଙ୍କୁ ତାଲିକାଭୁକ୍ତ ନ କରିବା ଏକ ଚକ୍ରାନ୍ତମୂଳକ ଉଦ୍ଦେଶ୍ୟ। ଏହାକୁ ନେଇ ଆଗାମୀ 2019 ସାଧାରଣ ନିର୍ବାଚନରେ ସେମାନେ ଉଚିତ ଜବାବ ଦେବେ ବୋଲି ସେମାନେ ପ୍ରକାଶ କରିଛନ୍ତି। ଯଦି ତାଙ୍କୁ ଉଚିତ ନ୍ୟାୟ ଏବଂ ତାଙ୍କର ଏସ୍ଟି ତାଲିକାଭୁକ୍ତ ଦାବିକୁ ଓଡ଼ିଶା ସରକାର ମାନି ନ ନିଅନ୍ତି। ମୁଁ କୁର୍ମୀ ସମାଜର ଜଣେ ସଦସ୍ୟ। ଆଜି 1980 କୁର୍ମୀ ସମାଜ ତାର ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ତଥା ସରକାରଙ୍କୁ ବହୁ ସମୟରେ ଦାବି ଦେଇ ଆସିଛି। ଅଥଚ କୌଣସି ସରକାର ଆଜି କୁର୍ମୀମାନଙ୍କର ଦାବିକୁ ଗ୍ରହଣ ନକରି ହତକ୍ୟାର ହାଇ ତାକୁ ପରିଚାଳନା ଦେଇ ଚାଲିଛି। ଏବେକାର ସରକାର ମଧ୍ୟ ଯଶପୁର ସ୍ଥିତ ରାମତୀର୍ଥଠାରେ ଏହି କୁର୍ମୀ ସମାଜକୁ ଏସ୍ଟି ଇନକ୍ଲୁଡ଼ କରିବା ନେଇ ଯେଉଁ ଆଶ୍ୱାସନା ଦେଇଥିଲେ ତାହା ମଧ୍ୟ କଲେ ନାହିଁ। ଏବେ ମଧ୍ୟ ଏ ସମାଜ ପ୍ରତି ଯେଉଁ ତାଙ୍କର ମନୋଭାବ ରହିଛି, କୁର୍ମୀକୁ ଗୋଟେ ଲଲିପପ୍ ଦେବା ସଦୃଶ ଗୋଟେ କୁର୍ମୀ ବିକାଶ ପରିଷଦ ଗଠନ କରୁଛନ୍ତି, ଯାହାକି କିଛି କୁର୍ମୀକୁ ନେଇ ଲଲିପପ୍ ଦେଇ ତାଙ୍କୁ ସନ୍ତୁଷ୍ଟ କରିବା ଲାଗି ସମାଜର ଲକ୍ଷ ଲକ୍ଷ କୁର୍ମୀକୁ ଆଜି ବଳିଦାନ କରିବା ଲକ୍ଷ୍ୟରେ ଲୋକଙ୍କୁ ଆଜି ଭୁତେଇ ଚାଲିଛନ୍ତି। ତେଣୁ ଆଗାମୀ ଦିନରେ ସରକାରକୁ ଆମେ ଉଚିତ ଜବାବ ଦେବା, ସେଇ ଲକ୍ଷ୍ୟ ନେଇ ରାୟ ରାସ୍ତାକୁ ଓହ୍ଲାଇବା ଏବଂ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ଏସ୍ଟି ଇନକ୍ଲୁଡ଼ ସେ ପର୍ଯ୍ୟନ୍ତ ଆମର ଦାବି ଚାଲୁ ରହିବ। ଏତିକି କହି ମୋର ରଖୁଛି। ମୁଁ ବାମନଘାଟି କୁର୍ମୀ ସମାଜର ଉପଦେଷ୍ଟା। ଏଇ କୁର୍ମୀ ସମାଜର ଆନ୍ଦୋଳନ ଦୀର୍ଘ ଦିନରୁ ଚାଲି ଆସିଛି, 1980 ଚାଲି ଆସିଛି। ଏବଂ ଏଇ କୁର୍ମୀ ସମାଜର ଦୁଇଟା ମାତ୍ର ଦାବି, ଗୋଟିଏ ତାଙ୍କର ଭାଷାକୁ ସମ୍ବିଧାନରେ ମାନ୍ୟତା ଦେବା ଏବଂ ଏସ୍ଟି ତାଲିକାଭୁକ୍ତ କରିବା। ଏହାର ପାଇଁ ଆମେ ଗ୍ରାମ ଗ୍ରାମ ବୁଲିକି ପଦଯାତ୍ରା କରିଛୁ, ପ୍ରତ୍ୟେକ ମା ଭଉଣୀଙ୍କୁ ନେଇକରି ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛୁ ଏବଂ ଭୁବନେଶ୍ୱରକୁ ମଧ୍ୟ ଯାଇଛୁ ହଜାର ହଜାର ସଂଖ୍ୟାରେ, ଯେ ଏସ୍ଟି ତାଲିକାଭୁକ୍ତ କରିବା ପାଇଁ କୁର୍ମୀ ଜାତିକୁ। କିନ୍ତୁ ଆଜି ଯେଉଁ ନବୀନ ସରକାର 2004 ଆମକୁ ଲଲିପପ୍ ଦେଖେଇକି ଭୂଆଁ ବୁଲାଉଛନ୍ତି, ଆଜି ମଧ୍ୟ ସେ କୁର୍ମୀ ବିକାଶ ପରିଷଦ ନାଁରେ ସେ ଭୂଆଁ ବୁଲାଉଛନ୍ତି କୁର୍ମୀ ଜାତିକୁ। ଏଣୁ କୁର୍ମୀ ଜାତି ଯେ ପର୍ଯ୍ୟନ୍ତ ତାଙ୍କର ଏସ୍ଟି ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ତାଙ୍କର ଆନ୍ଦୋଳନ ଦାବି ଚାଲୁ ରହିବ ଏବଂ ଆବଶ୍ୟକ ବେଳେ ଏ ସରକାରକୁ ମଧ୍ୟ ଉପଯୁକ୍ତ ଜବାବ ଦେବ। ଏଣୁ ଏ କୁର୍ମୀ ଭାଇ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଆମେମାନେ ଆପ୍ରାଣ ଚେଷ୍ଟା କରିଛୁ ଏବଂ କରିବୁ। ଅତେ ଏ ସରକାର ଜାଣିଶୁଣି ଇଲେକ୍ସନ୍ ପୂର୍ବରୁ ଯଦି କୁର୍ମୀ ଜାତିକୁ ଏସ୍ଟି ତାଲିକାଭୁକ୍ତ କରନ୍ତି ତାହେଲେ ସରକାରଙ୍କ ସହିତ ଆମେମାନେ ସମକକ୍ଷ ହେବୁ, ନହେଲେ ଆମେ ସରକାରଙ୍କୁ ବରଖାସ୍ତ କରିବୁ। ମୁଁ ସଞ୍ଜୟ କୁମାର ମହାନ୍ତ, ବାବନଘାଟି କୁର୍ମୀ ସମାଜର ଜଣେ ସଦସ୍ୟ। ଏବଂ ଆଜି ଯେଉଁ ଆମେ ପ୍ରେସ୍ କନ୍ଫରେନ୍ସ କରୁଛୁ ବାବନଘାଟି କୁର୍ମୀ ସମାଜ ତରଫରୁ, ଏହି ପ୍ରେସ୍ କନ୍ଫରେନ୍ସର ମୂଳ ଉଦ୍ଦେଶ୍ୟ ହେଲା ଯେ ନବୀନ ସରକାର ଯେଉଁ ଆମକୁ ଲଲିପପ୍ ଆକାରରେ କୁର୍ମୀ ବିକାଶ ପରିଷଦ ନାମରେ ଯେଉଁ ଲଲିପପ୍ଟି ଦେଇଛି ସେଟାକୁ ଆମେ ଗ୍ରହଣ କରିବା ପାଇଁ ରାଜି ନାହିଁ। ଆମକୁ ଆମେ ଯେଉଁ ଉଦ୍ଦେଶ୍ୟରେ ଆମେ ଆଜି ଆନ୍ଦୋଳନ କରୁଛୁ, ଆମକୁ ଏସ୍ଟି ତାଲିକାଭୁକ୍ତ କରାଯାଉ, ଏହା ହିଁ ଆମର ଦାବି ହେଉଛି। ଆଉ ଯଦି ସେ ଏସ୍ଟି ତାଲିକାଭୁକ୍ତ ଇଲେକ୍ସନ୍ ପୂର୍ବରୁ ନ କରେ ତାହେଲେ ଇଲେକ୍ସନ୍ରେ ଆମେ ତାକୁ ଉଚିତ ଜବାବ ଦେବୁ ବୋଲି ଆମ କୁର୍ମୀ ସମାଜ ନିଷ୍ପତ୍ତି ନେଇଛୁ।